हेलो गाइस ମୁଁ ସୁମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓରେ। ଏବେ ଆମେ ଯାଉଛୁ ଗୋପାଳ ପ୍ରସାଦ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ସରି ଗାଇସ୍, ଏଟା ମୋର ପ୍ରଥମ ଭିଡ଼ିଓ, ସେଥିପାଇଁ ମୁଁ ନର୍ଭସ୍ ଅଛି। ଯଦି କିଛି ଭୁଲ ହେଇଯାଏ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଏବେ ଆମ ଭିଡ଼ିଓ। ଏବେ ଆମେ ଡଙ୍ଗରା ଗାଁରେ ପହଞ୍ଚିଲୁ। ଗାଁ ବାହାରିଲୁ ଏବେ ଡଙ୍ଗରା ହିଙ୍ଗୁଳା ଯାତ୍ରା ଦେଖି ଯାଉଛୁ ଡଙ୍ଗରା ଗାଁ ଭିତରେ। এইଠୁ ରାଇଟ୍ ସାଇଡ଼୍ ଗଲେ ଗୋଟେ ରାସ୍ତା ପଡ଼ିବ ହିଙ୍ଗୁଳା ପାଇଁ, ଆମେ କିନ୍ତୁ ସିଧା ଯାଉଛୁ କାହିଁକିନା ଏପଟେ NH ପୁରା ଗାଡ଼ି କଚିବାର ନାହିଁ, ପୁରା ଆରାମରେ ଯିବା। ସେପଟେ ଗଲେ କାଟି ପଡ଼ିବ। ହଁ ପହଞ୍ଚିଲୁ ଏବେ ଗୋପାଳ ପ୍ରସାଦରେ। ଏବେ ଏଣ୍ଟ୍ରି କରିବା ଭିତରକି। ଆଗରେ ବହୁତ ଭିଡ଼ ଅଛି। ପ୍ରବଳ ଭିଡ଼ ଥିବାରୁ ଆମେ ସିଧା ମନ୍ଦିରକୁ ପହଞ୍ଚିଲୁ। ମା ହିଙ୍ଗୁଳା ଯେଉଁଠି ଉଭା ହେଇଛନ୍ତି। ମାଙ୍କ ଦର୍ଶନ ସାରି ଏବେ ଆମେ ଯାତ୍ରା ଦେଖିବାକୁ ଯାଉଛୁ। ଆଇଟମର ଦାମ ମାତ୍ର 30 ଟଙ୍କା। ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କା। ଆମ୍ବୁଲାନ୍ସ ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନ, ଅଗ୍ନିଶମ ବିଭାଗ ଏବଂ ଭଲେଣ୍ଟିୟର ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। କାର୍ଯ୍ୟକ୍ରମକୁ ଆଜିକୁ ଆସନ୍ତୁ ସନ୍ଧ୍ୟାସୀ ମାଙ୍କର ଏକ ଭଜନ ପରିବେଷଣ କରିବେ ଦେଶ ସାଗର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଶ୍ରୋତା
ଆମେ ଏଠି ଚିକେନକୁ ଚକୁଳି ଖାଇବୁ, ପ୍ଲେଟ୍ 100 ଟଙ୍କା। ଦେଖିବା କେମିତି ଲାଗୁଛି। ଚାଲିଛି ବନାଉନି। ଟିକେ ଅପେକ୍ଷା କରିବାକୁ ପଡ଼ିବ। ଚିକେନ ପିଠା ରେଡ଼ି ହେଇଗଲା। ଏବେ ଆମେ ଖାଇବା, କେମିତି ଟେଷ୍ଟ ଅଛି ଜଣା ପଡ଼ିବ। ଭଲ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମ ଘରକୁ ବାହାରିଲୁ, କରଡ଼େଇ ମାଙ୍କ ଦର୍ଶନ କରି ଘରକୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।